विष्णुर्विष्णु अद्य पुण्य विशिष्ट प्रदेशे मासोत्तमे पवित्र ज्येष्ठ मासे कृष्ण पक्षे अद्य अमावास्यां तिथौ चंद्रमावासरे द्विजानमान क्षेत्र में सरास्तंद्रमसि वृषरास्थित भास्कर एवं भमादिग्रह जोग लग्न कर्ण मुहूर्त कंच केश पूर्वक्त विधि विशेषण विशिष्टायां पुण्यतिथौ भरद्वाज गोत्रा शोभानाम्नि अस्मद सोमन भीष्ट प्रात्यर्थ सर्वरीष्ट गणनार्थे लग्नादिग्रह दोषगोपनार्थे ग्रह संत्यर्थ आयुर्गार्थे धर्म अर्थ काम मुख्य धन जन गोपलक्ष्मी चतुर्वर्ग प्रात्यर्थे नूतन सावित्री व्रत कर्म आरंभ क्रियते यथा भीत पूजन अर्चन वंदन पठन कर्मण संकल्पम अहंकरिषे कुर्व्या अस्मिन् संकल्पित कर्मणि सिद्धिरस्तु शुभं भवतु स्वाहानि संभवतु गुआ पैसा धर पात्री के आगे उल्टे नहीं कि पैसा गुआ रख आरंभ करूँ गणनाथ कौन अच्छी ओम जजाग्रत दूरमोदयति दैवंत दोषौत तथैवैति गृहंगमं शिवसंकल्पमस्तु अस्मिन् संकल्पित कर्मणि सिद्धिरस्तु गुआ पैसा मुठे थे मातु दे आरंभ कर कहीं बहले कहीं तना बोली बही आरंभ कर ओम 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 अयायी वरदे देवी त्र्यक्षरे ब्रह्मवादिनी सावित्री छंदसा माता स्वयं ब्रह्म चतुष्टमे सावित्री दिव्य अभयतृणारविंदे से सभक्ति ध्यान पुष्पं समर्पयामी समर्पय लुगाड़ा जरी थोक लुगाड़ा थोई मैंने टे अक्षत हरिका पड़ो सेमती कौन रखती जरी खोल लेकिन लुगाटा थोई दियो अदाल था से मेला था अक्षत भूर्वस्व तत्सवितुर्वरेण्यं भर्गो देवस्य धीमहि धियो न प्रचोदयात् ओम सावित्री दिव्ये नमो नमः ओम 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 शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीर्कान्तं कमलनयनं चतुर्विधानगम्यं वन्दे विष्णुवरं सर्वलोकैकनाथं भो लक्ष्मीनारायणाय अभयतृणारविन्दे सभक्तिक ध्यान पुष्पं समर्पयामि भावामि अत्रा गच्छ या तिष्ठ अत्रादिष्टानं कुरु मम पूजाग्रहणं कुरु अवाहन संस्थापन्न सन्निधान संरोधनं सकलकर्ण उदाय नमः श्रेष्ठाधिकाय वचन नमो नारायणाय विद्महे वासुदेवाय धीमहि तन्नो विष्णु प्रचोदयात् ओम महालक्ष्मी च विद्महे विष्णुपत्नी धीमहि तन्नो लक्ष्मी प्रचोदयात् ओम अयायी वरदे देवी त्र्यक्षरे ब्रह्मवादिनी सावित्री छंदसा माता स्वयं ब्रह्म सुधुसमये सावित्री दिव्ये नमो नमः एतद पुष्प भो लक्ष्मीनारायणाय तद पुष्पासनं ददामि तदस्व भो लक्ष्मीनारायणाय सहितेन सावित्रीदेवी पुष्पपदासनं ददामि तदस्व भो लक्ष्मीनारायण सावित्रीदेवी सहितेन पद्यं नमः अर्घं स्वाहा मुख्याचमनं ददामि तदस्व एतद स्नानीय पुष्पं समर्पयामि एतद गन्धपुष्पेण अर्चनं करोमि सकलपदार्थे गन्धाख्यतपुष्पाणि समर्पयामि समर्पया वनस्पतिः धूपगण्डानं सुमनहर अर्घणं सर्वदेवानां धूपयं व्रतमुत्तरो भो लक्ष्मीनारायणाय एतत् सम्प्रदाय घ्राण समीपे धूपायोर्नमः नेत्र समीपे दीपाय नमः सुप्रकाशमहादीप ज्वलन्तं दिव्रापः गर्भाभ्यन्तरे ज्योति दीपयं व्रतमुच्यते धूप दीपान्ते भारत्राचमनं सभां नमः दीपाग्रे नृसिंहाय नमः नमस्कार कर दीपाग्रे नृसिंहाय नमः सोपगण नैवेद्य नमो गणेश विघ्नेश गिरिजानंदन प्रभु सर्वविघ्नहर तस्मै गणाधिपतये नमो नमः नहीं तो ये तो गोटे तो उन्होंने ज्ञानाय धर्माय कौन दिलाई जाए ज्ञानाय धर्माय वैराग्यान सूर्यान ओम यहाँ साड़ू रखी दिया भो लक्ष्मीनारायणाय नमो नमः भिक्षणं कृषणं चैव ताडनं चावंधनं धेनुमुद्रा महामुद्रा जप संस्कार संस्कृति ओम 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 तद विष्णुं परं पदं सदा पश्यन्ति सूरया देवी चक्षुरा तद भो लक्ष्मीनारायणाय सहितेन संज्ञा पांगाय सपरिवाराय सावित्री देवी सहितेन भगवड़ा छोड़े ना ये अमृत विधानते भारतराचमनं सदां नमः प्राणाय स्वाहा अपानाय स्वाहा उदानाय स्वाहा ज्ञानाय स्वाहा नमो नारायणाय विद्महे वासुदेवाय धीमहि तन्नो विष्णु प्रचोदयात् पढ़िबू बड़ी नाम आरंभ करू ये बैग दे चौसाड़ा बाहर ए मैं लोग करू बस पढ़िबू भाई सब समर्पण भगवान गला ठाकुर पाखे बोलो
ଯିବନି ତା ବାଟରେ ଦର୍ଶନ ପଳେଇବ କରିକି। ପଳେଇବ ପଳେଇବ ସେ ଗଲା ସେ ଯିବନି, ସେ କଣ ରହିବ? ଏତେ ଆସନ୍ତି ରହିବ। ବନ୍ଦଇ ଦେବ ନାରାୟଣ ନାଦି ପରାଣ କାରଣ ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣ କୁହ ହେ ଜଗତ ଗୋସାଇଁ ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ ଶଙ୍ଖା ସିନ୍ଦୁର ବଜ୍ର ହେବ କୋଳରେ ଶିଶୁ ଖେଳୁଥିବ ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ ବୈଧବା ଦର୍ଶନ ଭୋଗିବେ ମରଣେ ସୁଗାବତେ ସ୍ୱର୍ଗ ପ୍ରାପ୍ତ ହେବେ ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି ସଦବା ନାରୀମାନଙ୍କର ସକଳ ବ୍ରତ ଏ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ ସେଇ ସେ କଥା ଶୁଣ ମନ ଦେଇ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ ସାବିତ୍ରୀ 59 ସେଇ ସେଦିନ ଏ ବ୍ରତ ହୁଏ ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ ତାହାର ନାହିଁ ପଟାନ୍ତର ଏ ଶୁଣ ପାଣ୍ଡବ ସତ୍ୱର একথা যুধিষ্ঠির শুনি কৃষ্ণকে পচারিলে পুଣି এ ব্রত কেবে কেউ নারী কি ফল পাইলে আচারি একথা শুনি বেণুপাণি কহিলে অতীত কাহাণী মদ্র দেশে নরপতি তাহাଙ୍କ নাম অশ্বপতি কৌশल्या রানীଙ୍କର নাମ ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି ରାଜା ରାଣୀଙ୍କ ବଡ଼ ଚିନ୍ତା ନଥାଏ ପୁତ୍ର ଏ ଦୁହିତା କହିଲି ଯା କହୁଛୁ କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣତା ନଲଭେ ଜୀବନ ରାଣୀଙ୍କ ଏ ଦୁଃଖ ଥିଲେ ଏଥୁକୁ ଉପାୟ ଚିନ୍ତିଲେ ସାଧୁ ପଣ୍ଡିତ ମତ ନେଲେ ସାବିତ୍ରୀ ଯଜ୍ଞ ଆଚରିଲେ 18 ବର୍ଷ ଅବିରତ ଚାଚିଲା ହୋମାହୁତି ମନ୍ତ୍ର ପୂର୍ଣ୍ଣାହୁତିର ପୂର୍ଣ୍ଣ ଦେଶୀ ସପନେ ରାଣୀଙ୍କ ହେଲେ ଖୁସି ସୁନ୍ଦରୀ ଝିଅଟିଏ କି ମା ବୋଲିବେ ଡାକଇ ରାଣୀ କୋଳେ ଖେଳୁଥିଲା ସପନ ଶେଷ ଚାଲିଗଲା ପ୍ରଭାତେ ରାଜା ବାସ ରାଣୀ କହିଲେ ଏସନ କାହାଣୀ ଉଭୟ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ନରଳରେ ପୂର୍ବ ଜ୍ୟୋତିର୍ମୟୀ से कन्या एका देवरी शक्ति पूर्णाहुति सारी जेजा गुरे गले चले सपन देखिले जे राणी से थिला सपन कहानी घटिला यज्ञशाळे जा सत्य से कहता जाऊ अल्प दिन बीती राणी होइले गर्भवती राजा को चाहि देले हसी प्रीतिर अमृत बरसी आसिला मने आशा करे मरुरे मारिला बिजुली उचित समय अंतरे से एक अमृत लग्न स्वर्ग सुंदरी कन्या रत्न राणी को कोले नेला जन्म सावित्री यज्ञ पूर्ण फले से कन्या जन्म मिला कोले पिता माता को पात्र मंत्री ता नाम रखिले सावित्री शुक्ल पक्षर शशि परिप बलिला सावित्री कुमारी छुईला जेबे यौवन पिता माता जे चिंतामग्न निखोजी कन्या पाई बर डकाई देले स्वयंवर आसिले जेते युवराज बाहुडी गले पाइला ज सावित्री तेज ज्योति मनरे भिते निजको अयोग्य विचारी जे जहाँ बाटे गले फेरी स्वयंवर जे भांगी गला ए बड़ प्रमाद होइला उपाय न पारिले जानी चिंतारे थिले राजा राणी दिने मांडव्य ऋषिवर प्रवेश राजांक नगर कुशल वार्ता पचारिले सकल विषय शुणिले उपाय एक भावी चिंती कहले शुण अश्वपति निजर स्वामी निजे बाची कहब तुमको सावित्री दिय विहित अनुमति सावित्री खोजु निज पति राजा जे अनुमति देले विहित आयोजन कले साक्षी मानक संगे धरी रथरे चलिले सावित्री भ्रमी नगर गिरिवन देखिला रम्य तपोवन से तपोवन आश्रम ऋषि तपसे गहन थिले युवक जड़े कही देव सुलभ रूप बही तपोवन जे तपधन तेजरे सम्भ्रात लक्षण देखी से युवक मणि को प्रीति छुईला सावित्री को देला से मन प्राण बिकी कहला फेरिबा चल सखी सर्वशुभरे बाउडिले प्रसादे प्रवेश होइले काले करी बिना नद्य प्रवेश होइले नारद ताहांक पदे ढालीमती नमिले राजा अश्वपति सावित्री कले प्रणिपात नारद दिशिले चिंतित कहले शुण अश्वपति उचित नुहे तुम्भ नीति यही जे विधिर विधान देवाको हेब कन्यादान तुम्बर तुरंत दान महापुण्य हुए जे राजा सावधान शुणुचुटी हाँ तुरंत दान महापुण्य हुए जे राजा सावधान कहले राजा जोड़िया तो मुनि को सकल वृत्तांत सावित्री होई लज्जानत जनाई देले निज मत निविष मात्र होई स्थिर विव्रत हेले मुनिवर कहले पति नाही भरी निज दुर्भाग्य अचु भरी एबे भी अच्छी प्रतिकार से कथा दूर कर दूर होइले बरस अंतरे जीवे से स्वामी जमपुरे निश्चय विधवा होइबा श्रीमुनि वाक्य सत्य हेब शुणी चलिले अश्वपति मुनि को कहले करिले मिनती पिताई को कुहे महर्षि तुम्हें तो त्रिकालदशी किए जे
ଅଟେ ଯେ ଯୁବକ କି ପ୍ରତିକାରେ ଜୀବ ଦୁଃଖ ନାରଦ କହିଲେ ବୁଝାଇ ଶୁଣ ହେ ରାଜା ମନ ଦେଇ ସାଲ୍ୱ ଦେଶରେ ରାଜା ସେଇ ଦୁମୁତ ସେନ ନାମ ବହି ରାଣୀଙ୍କ ନାମ ମାଳବିକା କରମ ବାମ ଭାଗ୍ୟ ବଙ୍କା ସେ ରାଜା ଚକ୍ଷୁ ହରାଇଲେ ରାଜ୍ୟରୁ ବିତାଡ଼ିତ ହେଲେ ପୁତ୍ରର ନାମ ସତ୍ୟବାନ କେବଲେ ପୁଣି ଚିତ୍ରସେନ ସର୍ବଲକ୍ଷଣ ସୁପୁରୁଷ ମାତ୍ର ଯେ ତାର ଅଳ୍ପ ଆୟୁଷ ଆଜିଠୁ ମାତ୍ର 1 ବର୍ଷ ରହିଛି ତାହାର ଆୟୁଷ ଯେବେ ଯିବ ପୁରୀ କିପି ହବ ପ୍ରତିକାର କରି ଶୁଣ ଏ ରାଜା ଅଶ୍ୱପତି ତାହାକୁ ବରିଛି ସାବିତ୍ରୀ ରାଜାଙ୍କ ମଥା ଗଲା ଘୁରି ଝିଅକୁ କହିଲେ ସେ ଧରି ଜାଣୁ ଜାଣୁ ମୁଁ ତ ସିନ୍ଦୁର ସିଦ୍ଧାନ୍ତ କର ଅନ୍ୟବର ଏଥୁକୁ କର ପ୍ରତିକାର ସିଦ୍ଧାନ୍ତ କର ଅନ୍ୟବର ନାରଦ ମୁନିକୁ ସାବିତ୍ରୀ କହିଲେ ଶୁଣ ମୋ ନିଷ୍ପତ୍ତି ମନରେ ଯାହାକୁ ବରିଛି ତାଙ୍କୁ ମୁଁ ସ୍ୱାମୀ ବିଚାରିଛି ମାତ୍ରକେ ଅଛି ଲୋକାଚାର ମୁଁ ହେବି କନ୍ୟା ସିଏ ବର ଅନ୍ୟ ପୁରୁଷେ ମନ ଦେଲେ ଦୋତାରିଣୀ ମୁଁ ହେବି ବୋଲେ ବିଧବା ପଛେ ହେବି ମୁଇଁ ଅସତୀ କେବେ ହେବି ନାହିଁ ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲା ଆନନ୍ଦିତ ଅତି କହିଲେ ହୁଅ ମହାସତୀ ଜଗତେ ରହୁ ସତୀ ଖ୍ୟାତି ଶୁଣ ହେ ରାଜା ଅଶ୍ୱପତି ଅନ୍ୟରେ ନ ବଳାଅ ମତି ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ ସର୍ବକ କୁଶଳେ ଦୟ ରହି ନାରଦ ଗଲେ ଦୂର ହୋଇ ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତଗନ୍ତି ପଡ଼ିଲା ଧର୍ମ ସାକ୍ଷୀ ରଖି ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନକୁ ପ୍ରଣ ମିଲେ ବନପଥରେ ଚଳିଗଲେ ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ ସ୍ନେହ ପ୍ରେମରେ ବୁଡ଼ିଗଲେ ଏମିତି କିଛି ଦିନ ଗଲା ଶେଷ ସମୟ ଆସି ହେଲା ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ ରହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ ସତୀ ନାରୀର ପ୍ରଭୁ ସହ ବିପଦେ ଅନ୍ଧ ବିପଦେ ବନ୍ଧୁ ଚୌବାନ ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ ସେ ପ୍ରଭୁ ଜୀବର ରକ୍ଷକ ଜନ୍ମ ମରଣ ନିରନ୍ତରକ ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ ବରୁଣ ଫଳ ମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ ସପରିବାର ଭୁଞ୍ଜାଇଲେ ନିଜେ ଉପବାସ କଲେ ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ଦେବୀ ତାହିନ 3 ଦିନ ହୋଇଲା ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ମୁଖେ ନାହିଁ ଭାଷା କୁଠାର ହସ୍ତେ ସତ୍ୟମାନ କହିଲେ ବନେ ଯିବି ଜାଣ ସଂଗ୍ରହ କଲେ କାଠବାର ଚଳିବ ସିନାଏ ସଂସାର କହିଲେ ସାବିତ୍ରୀ ବୁଝାଇ ଏକାକୀ ଆଜି ଯାଅ ନାହିଁ ଆଦେଶ କର ଏ ରାଶିରେ ଯିବାକୁ ତୁମ୍ଭ ସଙ୍ଗତରେ ହସି କହିଲେ ସତ୍ୟବାନ ବଡ଼ ଦୁର୍ଗମ ଘୋରବନ ଉପାସେ ତୁମେ ଅଛ ରହି ଯିବାକୁ ତୁମ୍ଭ ଶକ୍ତି ନାହିଁ କହିଲେ ସାବିତ୍ରୀ ବୁଝାଇ ତୁମେ ତ ଶରୀର ମୁଝେ ଛାଇ ଶରୀର ମଧ୍ୟ ଶକ୍ତି ଥାଏ ଛାଇ ତା ସାଥେ ଯାଏ ନୀରବ ହେଲେ ସତ୍ୟବାନ ମୌନେ ସମ୍ମତି ଲକ୍ଷଣ ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସତୀ ହୋଇ ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ କାଠ ହାଣିବା ସରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ କହିଲେ ଶୁଣ ପ୍ରାଣ ସହି ମଥା ମହଦେବ ଗଛି ଘୁରାଇ ଦିଶୁଛି ସବୁ ଅନ୍ଧକାର ଚାଲିବା ଶକ୍ତି ନାହିଁ ମୋର ସୁଟିଂ ବି ଚାଲିଛି ନା ଭୂମିରେ ପାରିଲେ ପଣତ ସ୍ୱାମୀଙ୍କ ମତା କୋଳେ ରଖି ବସି ନିମେଷି ଗଲେ ଶଙ୍କି ସହଜେ ଘୋର ବନ ସେଇ ସାହା ଭରସା ନାହିଁ କେହି ହେବ କି ମୁନି ବାକ୍ୟ ସତ୍ୟ ହେବ କି ଶୂନ୍ୟ ଏ ସୀମନ୍ତ ଏକାଳେ ଶୁଣି ସତ୍ୟବାନ ମୁଦିଲେ ନୟନ ଡାକିଲେ ନଦେଲେ ଉତ୍ତର ନାଇଁ ଲକ୍ଷଣ ଜୀବନର ସାବିତ୍ରୀ କରିଲେ ରୋଦନ କପିଲା ବିଜନ କାନନ ସ୍ୱାମୀଙ୍କ ଗୁଣ ବାହୁନି ଡାକିଲେ ରଖ ଚକ୍ର ପାଣି ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲା ଉଭା ଛାୟା ପ୍ରାୟ ଚକିତେ ସାବିତ୍ରୀ ଚାହିଁଲେ କିଏ ସେ ବୋଲି ପଚାରିଲେ କହିଲେ ଜ୍ୟୋତିର୍ମୟ ମୂର୍ତ୍ତି ମୁଁ ଗୋଟେ ନିଜେ ଜନ୍ତୁପତି ଯମ ମୋ ମୃତ୍ୟୁର ଦେବତା ଅସହ୍ୟ ମୋର ନିଷ୍ଠୁରତା ହଟାଇ ମୋର କୃତଗଣ ନିଏ ମୁଁ ତାକୁ ତତ୍କ୍ଷଣ ଯେହେତୁ ତୁମେ ମହାସତୀ କୋଳେ ଧରିଛ ମୃତପତି ତୁମକୁ ଡରି ଦୂତ ମୋର ବାଉଡ଼ି ଗଲେ ମୋର ପୁର ସତ୍ୟମାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁଇଁ ଆୟୁଷ ତାର ହେଲା ଶେଷ ନେବାରେ ମୋର ନାହିଁ ଦୋଷ ସାବିତ୍ରୀ କରିଲେ ମିନତି ଦୟା କର ହେ ଜନ୍ତୁପତି ସ୍ୱାମୀଙ୍କ ପ୍ରାଣ ଗଲେ ନେଇ ବଞ୍ଚିବି କାହା ମୁଖ ଚାହିଁ ଯମ କହିଲେ ଶୁଣ ସତୀ ଜନ୍ମ ଥିଲେ ତ ମୃତ୍ୟୁ ଅଛି ସହଜ ମୃତ୍ୟୁ ଦେବ ମୁହିଁ ଦୟାର ମାନେ ନ ଜାଣଇ ସତ୍ୟମାନର ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ ଫେରି ଚାହିଁଲେ ଖଣ୍ଡେ ଦୂର ସାବିତ୍ରୀ ଅଛନ୍ତି ପଚର ଯମ କହିଲେ ହେଲ ଭାଇ ଦୂତାରେ ଆସ କାହିଁ ପାଇଁ ସାବିତ୍ରୀ କହିଲେ ଗୋସାଇଁ ସ୍ୱାମୀଙ୍କ ପଥଯାତ୍ରୀ ମୁହିଁ ସତୀ ନାରୀ ମୁଁ ପତିବ୍ରତା ନାଇଁ ମୋ ଆଉ ଅନ୍ୟ ରାସ୍ତା ତୁମେ ତ ନିଜେ ଧର୍ମରାଜ ଏତିକି କଥା ମନେ ହେଜ ଯମ କହିଲେ ଶୁଣ ସତୀ ସନ୍ତୁଷ୍ଟ ହେଲି ତୁମ୍ଭ ପ୍ରତି ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଗେନା ସାବିତ୍ରୀ ମାଗି ନେଲେ ବର ଅନ୍ଧ ଅଟନ୍ତି ମୋ ଶ୍ୱଶୁର
ଲଭନ୍ତୁ ଦୃଷ୍ଟି ଶକ୍ତି ଦେଇ ମାଗୁଛି ଏଇ ବର ମୁଇଁ ତଥାସ୍ତୁ କହି ଜମ ଗଦିରେ ଚଳିଲେ ମଇଁଷି ପିଠିରେ ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡ଼ୁ ନାହିଁ କହିଲେ ଜମ ଦେଲି ବର ପୁଣି କି ପାଇଁ ପିଛା କର ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁଇଁ ଦେଖିଲି ତୁମର ନୟନ ଧନ୍ୟ ହୋଇଲି ଏ ଜୀବନ ତୁମକୁ ଛାଡ଼ି ଯିବା ପାଇଁ ମୋତେ ମନ ତ ମୋର ବଳୁ ନାହିଁ ସେ ପାଇଁ ଚାଲିଛି ମୁଁ ପଛେ ଦୋଷ ଦେଉଛ କିମ୍ବା ମିଛେ ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା ସାବିତ୍ରୀ କହିଲେ ହେ ଦେବ ଶ୍ୱଶୁର ହେଉ ରାଜ୍ୟ ଲାଭ ତଥାସ୍ତୁ କହି ଜମ କଲେ ସାବିତ୍ରୀ ପୁଣି ପିଛା କଲେ ପଛକୁ ପୁଣି ଚାହିଁ ଜମ କହିଲେ ବଡ଼ ବିଷମ ଦେଲି ତୁମକୁ ବିଧିବର କାହିଁକି ପୁଣି ପିଛା କର ବିନୟ କହିଲେ ସାବିତ୍ରୀ ତୁମେ ତ ନ୍ୟାୟବନ୍ତ ଅତି ନ୍ୟାୟ ତ ଦେଲ ନାହିଁ ମୋତେ ତୁମକୁ ଛାଡ଼ିବି କେମତେ ଶ୍ୱଶୁର ସିନା ଏବେ ସୁଖୀ ପିତାମ ଯେ ବଡ଼ ଦୁଃଖୀ ଦୁହିତା ଦୁହି ଗଲ ହିତା ସେ ପାଇଁ ମୋର ବଡ଼ ଚିନ୍ତା ତାଙ୍କ ଔରସର ଶତପୁତ୍ର ଜନ୍ମ ରଖନ୍ତୁ ବଂଶଗୋତ୍ର ମାଗୁଛି ଏଇ ବର ମୁଇଁ ବିଚାର ନ୍ୟାୟ ଧର୍ମ ଚାହିଁ ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏଇ ଭିକ୍ଷା ତଥାସ୍ତୁ କହି ଜମ ଗଲେ ସାବିତ୍ରୀ ନ ଛାଡ଼ନ୍ତି ବୋଲେ ପୁଣି ଚାଲିଲେ ପଛେ ପଛେ ଛାୟା ଯେମିତି କାୟ ସଦେ ପଛକୁ ଚାହିଁ ଯମରାଜ କହିଲେ ଏବେ ଯା ଫେରି ଯା ସତୀତ୍ୱ ବଳେ ଏତେ ପଥ ଆସିଲୁ ତୁମେ ଏହା ସତ୍ୟ ଏପାରି ଶେଷ ସୀମା ହେଲା ତୁମେ ନ ହେଲ ନର ଦେଇ ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ ଏଠାରୁ କିଏ ହେବି ଅନ୍ତର୍ଧ୍ୟାନ ସେପାରି ଅଟେ ମହାଶୂନ୍ୟ ପାଇବ ନାହିଁ ଆଉ ମୋତେ ଫେରିଯା ସତୀ ନିଜ ପଥେ ସାବିତ୍ରୀ କହିଲେ ଠାକୁର ଲାଭ ଏହି ଜୀବନର ବୁଝେ ନା ଏପାରି ସେପାରି କାହିଁକି ଯିବା ଅବା ଯିବା ଫେରି ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ ଦିଅ ଏ ଜାଳି ତୁମ ତେଜେ ନହେଲେ ହୋଇବ ପ୍ରକଟ ଆଣିଲ ତୁମେ ଏତେ ବାଟ ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲ କଢ଼ାଇ ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର ଶୁଣି ବିଚାର କଲେ ଜମ ଯେ କଥା ହେଲାଣି ବିଷମ କହିଲେ ଶୁଣ ନାରୀ ବର ଚତୁର୍ଥ ବର ମାଗିପାର ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା ଆଉ ମୁଁ କିଛି ନ ଶୁଣିବି ତୁରନ୍ତ ମାଗ ଚାଲିଯିବି ଯମ ଯେ ହେଲେ ତରବର ସାବିତ୍ରୀ ମାଗି ନେଲେ ବର ସ୍ୱାମୀର ଔରସରୁ ମୋର ହୁଅନ୍ତୁ 100ଟି କୁମର ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ ପଛରେ ଧାଇଁଲେ ସାବିତ୍ରୀ ଚକିତ ହେଲେ ଯମ ଦେଖି କ୍ରୋଧରେ କହିଲେ ବଚନ ସଜିଛି ମୋର ବରଦାନ ଭୂତାରାସ କାହିଁ ପାଇଁ ଶେଷ କଥା ମୋର ତୁରନ୍ତ ଫେରି ଯାଅ ଘର ମୋ କଥା କରିଲେ ଅମାନ୍ୟ ଭୋଗିବ ତାର ପରିଣାମ ବିନୟ ସାବିତ୍ରୀ କହିଲେ ମୋ କଥା ଶୁଣ ଟିକେ ବୋଲେ ତୁମେ ତ ସଞ୍ଜୀ ପୁରୁଷ ଶୋଭେନା ତୁମଠାରେ ରୋଷ ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି ସତ୍ୟ ହାରିବ ତୁମେ ଯେବେ କି ଯଶର ଯିବ ତେବେ ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର ଏଥର ତୁମେ ତ ଦେଇଛ ସ୍ୱାମୀଙ୍କ ପ୍ରାଣ ନେଉଅଛ ମୁଁ ଯେ ଅଟାଇ ସତୀ ନାରୀ ସମ୍ଭବ ହୋଇବ କିପରି ପରିବି କିମ୍ବା ଅନ୍ୟ ଆନପତି ଉତ୍ତର ଦିଅ ଜନ୍ତୁପତି ଯମ ଯେ ହୋଇଲେ ଚକିତେ କେମିତି ହାରିବେ ଯେ ସତ୍ୟ ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀକୁ ଚାହିଁ ତୁମ୍ଭର ଜୟ ଅଛି ହୋଇ ତୁମ୍ଭର ସତୀତ୍ୱ ବଳରେ ଜିତିଲେ ଏହି ମହିତଳର ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ ସେମିତି ସତୀତ୍ୱ ମାୟାରେ ମୋହିତ ହେଲେ ତୁମଠାରେ ଓ ପରୋକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗି ନେଲ ଜାଣ ମୁझे ନିଷ୍ଠୁର କାଳ ଜମ ଲଙ୍ଘିବି ବିଧିର ବିଧାନ ନିୟମ ତୁମ୍ଭର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ ଖୋଲିଲେ ଚର୍ମ ପାଶ ମୋର ଦୀର୍ଘାୟ ବୋଲି ଦେଲି ବର ନିଦ୍ରାରୁ ଯେମନ୍ତ ଉଠନ୍ତି ଉଠି ବସିଲେ ତୁମ୍ଭ ପତି ସତ୍ୟବାନର ମୋର ଦେହ ପ୍ରାଣ ଭରିବି ପୁନରାୟ ସେ ସ୍ଥାନେ ଯାଅ ବେଗେ ଚଳି ସ୍ୱାମୀକୁ ନିଅ କୂଳ ତଳି ସତୀ ପତ୍ନୀର ପରଶରେ ରୋକିବି ପ୍ରାଣ ଶରୀରରେ ଏ ତୁମ ଅମର କାହାଣୀ ଯୁଗକୁ ଯୁଗ ଯିବ ପୁଣି କୂଳକୁ ଆଣିଲେ ସନ୍ତୋଷ ସେତିକି କାଉରି ପରସେ ଧନ୍ଦାସେ ଆଉ ସେତିକି ସେ ସେତିକି ନିଦର ଉଠିଲେ କହିଲେ ସପନ ଦେଖିଥିଲେ ସେମିତି ଉଠି ସତ୍ୟବାନ ନିରେଖି ସତ୍ୟବାନ ବଦନ ଚଲେ ସେଠି ଆଉ ହଉ ହେଲା ଆଉ ପଡ଼ିବୁ ସଇଲାଣି ଆଉ କାହିଁ ଧାଡ଼ି ଅଛି ପାଖେ ଅଛି ଆଉ କାହିଁ ତଥା ସତେକି ନିଦର ଉଠିଲେ କହିଲେ ସପନ ଦେଖୁଥିଲେ ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ କହିଲେ ଏତେବେଳେ ମୁଇଁ ଶୋଇ ରହିଲି କାହିଁ ପାଇଁ ନ ପାଇ ମୋର ବାରତା
କେ କରୁଥିବେ ପିତାମାତା ଆମ୍ବର ପତେ ସୁକୁମାରୀ ଆସ ମୋ ବାମ କର ଧରି ଏବଂ ମୋର ପରିଚିତ ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ ହେ ନାଥ ଆଜି ମୋ ପଥ ଆଲୋକିତ ତୁମେ ତ ସୁମନ୍ତରେ ଜନ୍ମ ଚାନ୍ଦିନୀ ତୁମେ ମନବନ ଏ ବନେ ନାହିଁ ତେଣୁ ଭୟ ମୋ ପାଇଁ ନ ହୁଅ ତୟ ତୁମକୁ ପାଇଛି ମୁଁ ଫେରି ଆଉ କାହାକୁ ଯିବି ଧରି। ସେବନ ପଥରେ ଦମ୍ପତି ଚଳିଲେ ଆନନ୍ଦିତ ଅତି ପ୍ରବେଶ ହେଲା ଆଶ୍ରମରେ ଆଶ୍ରମ ଆନନ୍ଦ ଯେ ଧରେ ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ଦୁମୁତ ସେନ ତୋଷ ଅତି ପୁଅ ବୋହୂଙ୍କୁ ଦେଖିପାରି ଆନନ୍ଦରେ ଲୁହ ଗଲା ଝରି ଆଶ୍ରମବାସୀ ଗଲେ ଘେରି ବୁଝିଲେ ସମସ୍ତେ ବିଚାରି ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ଏଇ କହିଲେ ସକଳ ବୃତ୍ତାନ୍ତ ସଭିଏଁ ହୋଇଲେ ଚକିତ ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି ତହୁଁ ରାଜ୍ୟକୁ ଫେରିଗଲେ ଦୁମୁତସେନ ରାଜା ହେଲେ ଯୁବରାଜ ଯେ ସତ୍ୟବାନ କିଣିଲେ ପ୍ରଜାକୁଳ ମନ ରାଜ୍ୟବାସୀ ଯେ ହେଲେ ଗୁଣି ସାବିତ୍ରୀ ଅମର କାହାଣୀ। ହଉ ଏମିତି କିଛି ଦିନ ଗଲା ଜ୍ୟେଷ୍ଠ ମାସର ମାଲା ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ ପ୍ରଭାତୁ ସ୍ନାନ ସାରିଲେ ଘର ଅଗଣା ଶୌଚ କଲେ ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତିବରେ ଦୁବ ବର କଳିପତ୍ର ରଚିଲେ ସାତଗିରି ମାତ୍ର ହଳଦୀ ରଙ୍ଗେ ନବସୂତ ସାତ କିଏରେ କଲେ ଗୁନ୍ଥା ଭିଡ଼ିଲେ ଘଣ୍ଟି ସାତ ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିରେ ତୁଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତା ମନ୍ତୁରାଏ ସାବିତ୍ରୀ ଅଙ୍ଗେ ଶୋଭା ପାଇ ସ୍ୱାମୀ ସମେତ ଗୁରୁଜନ ପ୍ରଣମ କରି ସୁଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ ସୁଚିତେ ଫଳ ହାରିଲେ ଏ ବ୍ରତ ଆଗଚରି ସତୀ ହୋଇଲେ ଶତପୁତ ପ୍ରତି ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ ବାହୁଡ଼ି ଶଙ୍ଖା ସିନ୍ଦୁର ବାସ ଲଭିଲେ ସ୍ୱର୍ଗପୁର ସଧବା ନାରୀ କେତେ କେହି ଦେବେ ଏ ବ୍ରତ ଆରମ୍ଭିଲେ ଯେବେ ସାବିତ୍ରୀ ପରିଭାଗ୍ୟବତୀ ହୋଇ ସେ ଲଭିଏ ସୁଖ୍ୟାତି କୃଷ୍ଣଙ୍କୁ ମୁଖ ଏହା ଶୁଣି ଯୁଧିଷ୍ଠିର ଯେଦୁଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ ସଂସାର ଖ୍ୟାତ ହେଲା ବ୍ରତ ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ ସୁମରି ଲକ୍ଷ୍ମୀ ନାରାୟଣ ଉଳଳି ଯିଏ ଦେଲେ ଜାଣ ସାବିତ୍ରୀ ବ୍ରତ